ସାପ୍ତାହିକ ବାଇବଲ୍ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ଦେବାରେ ନଭୀରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ଆପଣମାନଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଉଛୁ ଏପର୍ଯ୍ୟନ୍ତ ଆମେ ପ୍ରେରିତ ପାଉଲଙ୍କ ଲିଖିତ ରୋମ୍ୟପତ୍ରର ଦ୍ୱିତୀୟ ଅଧ୍ୟାୟକୁ ଆମେ ଅଧ୍ୟୟନ କରି ଆସୁଛୁ ଆମେ ଗତ ସପ୍ତାହମାନଙ୍କରେ ଆଲୋଚନା କରିଥିଲୁ ଯେ ପ୍ରେରିତ ପାଉଲ ବିଜାତୀୟମାନଙ୍କୁ ଆଉ ସେ କହିଲେ ଯେ ଈଶ୍ୱରଙ୍କର କ୍ରୋଧ ଆଉ ସେମାନଙ୍କ ଉପରେ ପ୍ରକାଶିତ ହୋଇଛି କାରଣ ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇକି ସତ ଈଶ୍ୱରଙ୍କର ପୂଜା ନକରି ଆଉ ଈଶ୍ୱରଙ୍କର ସୃଷ୍ଟ ବସ୍ତୁ ସବୁକୁ ଆଉ ସେମାନେ ପୂଜା କଲେ ପୁଣି ସେମାନେ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଥିବା ସ୍ୱାଭାବିକ ସମ୍ପର୍କକୁ ପରିତ୍ୟାଗ କରି ଅସ୍ୱାଭାବିକ ସମ୍ପର୍କର ଆଉ ବ୍ୟବହାର କଲେ ଯାହାକୁ ଆମେ ସମଲିଙ୍ଗୀ ସମ୍ପର୍କ ବୋଲି ମଧ୍ୟ କହୁ ସେଥି ନିମନ୍ତେ ପ୍ରେରିତ ପାୱଲ କହିଲେ ଯେ ସେମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ପ୍ରଜ୍ବଳିତ ହେଉଅଛି তাপরে আমি দেখিলু যে সে নৈতিকবাদী লোক মানুষ কে যে কি মরা রাইট যে নৈতিক ভাব সে সঠিক কার্য করতে উত্তম কাজ করার চেষ্টা করতে আপনি আউ সে অনুযোগ করে কহিল কিন্তু আজর অধ্যয়ন আমি দেখবা যে সে জিহুদী মানুষ লক্ষ্য করি আসে কহতি সে আসু আমি ধ্যান নিমন্ত পড়ে ରୋମିଓ ଦୁଇ ଅଧ୍ୟାୟ ସତରରୁ କୋଡ଼ିଏ ପଦ ପର୍ଯ୍ୟନ୍ତ ରୋମିଓ ଦୁଇ ଅଧ୍ୟାୟ ସତରରୁ କୋଡ଼ିଏ ପଦ ଏଠାରେ ପ୍ରକାର ଲେଖା ଅଛି କିନ୍ତୁ ଯଦି ତୁମ୍ଭେ ଯେଉଁଦିନ ଯେଉଁଦିନ ଆମ ବହନ କରି ବ୍ୟବସ୍ଥା ଉପରେ ନିର୍ଭର କରୁଅଛ ଓ ଈଶ୍ୱରଙ୍କଠାରେ ଗର୍ବ କରୁଅଛ ଆଉ ବ୍ୟବସ୍ଥାରୁ ଶିକ୍ଷା ପ୍ରାପ୍ତ ହୋଇ ତାହାଙ୍କ ଇଚ୍ଛା ଜାଣୁଅଛ ପୁଣି ଭଲ ମନ୍ଦର ପ୍ରଭେଦ ବୁଝୁଅଛ ଆଉ ବ୍ୟବସ୍ଥାରେ ଯେଉଁ ଜ୍ଞାନ ଓ ସତ୍ୟ ବାସ୍ତବରେ ନିହିତ ଅଛି ତାହା ପାଇଥିବାରୁ ଯଦି ତୁମ୍ଭେ ଆପଣଙ୍କୁ ଅନ୍ଧର ପଥ ପ୍ରଦର୍ଶକ ଅନ୍ଧକାରବାସୀମାନଙ୍କର ଆଲୋକ ମୂର୍ଖର ସଂସ୍କାରକ ଓ ଶିଶୁମାନଙ୍କର ଶିକ୍ଷକ ବୋଲି ବିଶ୍ୱାସ କରୁଅଛ ଆସନ୍ତୁ ଆଜିର ବାକ୍ୟ ଅଧ୍ୟୟନ ପୂର୍ବରୁ ଆମେ ପ୍ରଭୁଙ୍କୁ ଆଡ଼କୁ ନେଇବା ପ୍ରାର୍ଥନା କରିବା ପ୍ରେମୀ ସ୍ୱର୍ଗବାସୀ ପିତା ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ତୁମେ ଆମକୁ ଆଉଥରେ ଗୋଟିଏ ସୁଯୋଗ ଦେଲ ତୁମର ପାଦ ତଳେ ବସିବା ପାଇଁ ତୁମର ବାକ୍ୟ ଆଲୋଚନା କରିବା ନିମନ୍ତେ ଏହି ଦିନମାନଙ୍କରେ ପ୍ରଭୁ ପ୍ରେରିତ ପାଉଲଙ୍କର ପତ୍ର ରୋମୀୟ ମଣ୍ଡଳୀ ନିକଟକୁ ଯାହା ଲେଖିଥିଲେ ଆଉ ତାରି ଉପରେ ପ୍ରଭୁ ଆମେ ଅଧ୍ୟୟନ କରୁଅଛୁ ଅନେକଙ୍କୁ ପ୍ରଭୁ ତୁମେ କଥା କହିଛ ଆଜି ମଧ୍ୟ କଥା କୁହ ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ବୁଝେଇବା ନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ତୁମେ ପ୍ରଦାନ କର ଏବଂ ସମସ୍ତ ପ୍ରଭୁ ବିଷୟରେ ପ୍ରଭୁ ଯେତେବେଳେ ପ୍ରଭୁ ଏ ବାକ୍ୟକୁ ପ୍ରଭୁ ଲୋକମାନଙ୍କ ନିକଟରେ ପ୍ରଭୁ ପହଞ୍ଚାଇ ଦିଆଯିବ ଆଉ ସେଥି ନିମନ୍ତେ ଯେଉଁ ସମସ୍ତ ପ୍ରଭୁ କାର୍ଯ୍ୟର ଆବଶ୍ୟକ ରହିଛି ଯେଉଁ ସବୁ ପ୍ରଭୁ ସ୍କିଲର ଆବଶ୍ୟକ ରହିଛି ସମସ୍ତ ଏ ଟେକ୍ନିକାଲ୍ ଇସ୍ୟୁ ଗୁଡ଼ିକ ଯେଉଁ ତୁମ ପାଦ ତଳେ ଆମେ ଥୋଇ ଦେଉଛୁ ସମସ୍ତ ବିଷୟ ତୁମର ଗୌରବାର୍ଥ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ ସବୁ ଗୌରବ ମହିମା ତୁମକୁ ଦେଇ ଯିଶୁଙ୍କ ନାମରେ ମାଗିଲୁ ଆମେନ୍ पूर्ववर्ती अनुच्छेदले अब अन्य लोक म जो कि निजर धर्मकर्म उप आउरशील लेषयले प्रेरित पाउल अनुजोक कमेन्ट देखुथ कि सतर पदले आउँ कि जि तुम्भे जेहुदी नाम व्यवस्था व्यवस्थापर निर्भर गरुअरको ठारे गर्व तपाईँ वाक्य वाक्यको से जुहुदी म ସିଧାସଳଖ ଭାବରେ ଆଉ ସେ ଅନୁଯୋଗ କରିକି କହୁଛନ୍ତି ଯେଉଁଦିନ ସେମାନଙ୍କର ଧର୍ମକୁ ନେଇ ଗର୍ବ କରୁଥିଲେ ଯେ ସେମାନେ ଈଶ୍ୱର ଦତ୍ତ ଧର୍ମର ଅନୁଗାମୀ ପରମେଶ୍ୱର ସେମାନଙ୍କୁ ମନୋନୀତ କରିଛନ୍ତି ପରମେଶ୍ୱର ସେମାନଙ୍କୁ ବ୍ୟବସ୍ଥା ପ୍ରଦାନ କରିଛନ୍ତି ଆଉ ପରମେଶ୍ୱର ସେମାନଙ୍କ ବିଷୟରେ ସେ ଚିନ୍ତା କରନ୍ତି ଆଉ ଏହି ସମସ୍ତ ବିଷୟ ନେଇକି ଆଉ ସେମାନେ ଗର୍ବ କରନ୍ତି ସେମାନଙ୍କର ଈଶ୍ୱର ଉପରେ ଗର୍ବ ରହିଛି ସେମାନଙ୍କର ଧର୍ମ ଉପରେ ବି ଗର୍ବ ରହିଛି ଏବଂ ସେମାନଙ୍କର ଧର୍ମଶାସ୍ତ୍ର ଉପରେ ମଧ୍ୟ ସେମାନେ ଗର୍ବ କରନ୍ତି ସେମାନଙ୍କର ରୀତିନୀତି ଯାହା ସବୁ ରହିଛି ରିଚୁଆଲସ୍ ଗୁଡ଼ାକ ତାରି ଉପରେ ମଧ୍ୟ ସେମାନେ ଗର୍ବ କରନ୍ତି କିନ୍ତୁ ଏଇଠି ଆମର ଏଇ ତିନୋଟି ପଦରେ ପ୍ରେରିତ ପାଉଲ ଆଉ ସେଇ ଲୋକମାନଙ୍କୁ ଆଉ ସେ କୁହନ୍ତି ଯେ ତୁମମାନେ ହୁଏତ ଅନେକ ବିଷୟରେ ଗର୍ବ କରିବାର ରହିଛି ଆଉ ତୁମେ ଗର୍ବ କରୁଅଛ କିନ୍ତୁ ତାରି ମଧ୍ୟରେ ସେମାନେ ଦଶ ଗୋଟି ଭୁଲ କରି ବସନ୍ତି ଆଉ ଏଇ ଦଶ ଗୋଟି ଭୁଲ ଗୁଡ଼ିକ ସେମାନେ କ'ଣ କ'ଣ କରନ୍ତି ଆଉ ତାକୁ ପ୍ରେରିତ ପାଉଲ ଏଇଠାରେ କହିଛନ୍ତି ସେମାନେ ଆସୁ ଆମର ଦେଖିବା ଯେ ଯେଉଁମାନେ ଧର୍ମକର୍ମ ଉପରେ ନିର୍ଭରଶୀଳ ଈଶ୍ୱରଙ୍କୁ ଜାଣିଛନ୍ତି ବୋଲି ଯେଉଁମାନେ ଗର୍ବ କରନ୍ତି ବା ଯେଉଁମାନେ ଧର୍ମରେ ଥିବା ସମସ୍ତ ରୀତିନୀତି ପାଳନ କରି ନିଜକୁ ଆଉ ସନ୍ତୋଷ ବା ସନ୍ତୁଷ୍ଟ କରନ୍ତି ଭାବନ୍ତି ବା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରନ୍ତି ବୋଲି ସେମାନେ ଅନୁମାନ କରନ୍ତି ସେମାନଙ୍କ ବିଷୟରେ ସେମାନେ କ'ଣ ଭୁଲ କରନ୍ତି ଆଉ ପବିତ୍ର ବାଇବେଲ ଧର୍ମଶାସ୍ତ୍ରରେ ସେମାନଙ୍କ ବିଷୟରେ କ'ଣ ଲେଖା ହେଇଛି ତାକୁ ଆମେ ଚିନ୍ତା କରିବା ପ୍ରଥମ ବିଷୟ ହେଉଛି ଯେ ସେମାନେ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି ସେମାନେ ଧର୍ମଶାସ୍ତ୍ରକୁ ହାତରେ ପାଇଛନ୍ତି ମୂଷାଙ୍କ ଦ୍ୱାରା ବ୍ୟବସ୍ଥା ସେମାନଙ୍କୁ ଦିଆଗଲା ଆଉ ଧର୍ମଶାସ୍ତ୍ର ସେମାନଙ୍କର ଗୃହରେ ଅଛି ବେଳେବେଳେ ସେମାନେ ତାକୁ ପଢ଼ନ୍ତି ପୁଣି ଯଦିଓ ଆମେ ଯଦି କହିବା ସେଇ ପ୍ରକାର ଲୋକମାନଙ୍କ ବିଷୟରେ ଆମମାନଙ୍କର ଖ୍ରୀଷ୍ଟିୟ ସମ୍ପ୍ରଦାୟ ଆଉ ଆମମାନଙ୍କର ଖ୍ରୀଷ୍ଟ ସମ୍ପ୍ରଦାୟରେ ମଧ୍ୟ ଅନେକ ଆଉ ଗର୍ବ କରନ୍ତି ଯେ ସେମାନଙ୍କର ଧର୍ମ ସେମାନଙ୍କର କର୍ମ ସେମାନଙ୍କର ଧର୍ମଶାସ୍ତ୍ର ଆଉ ଧର୍ମଶାସ୍ତ୍ର ବିଷୟରେ ଯେଉଁ ଜ୍ଞାନ ଅଛି ଆଉ ସେଥି ନିମନ୍ତେ ସେମାନେ ଗର୍ବ କରନ୍ତି ସେମାନେ ଏହା କରନ୍ତି କାରଣ ତାହା ଦ୍ଵାରା ଈଶ୍ୱର ସେମାନଙ୍କ ଉପରେ ସନ୍ତୁଷ୍ଟ ହେବେ ବୋଲି ସେମାନଙ୍କର ଗୋଟିଏ ଧାରଣା ଅଛି କିନ୍ତୁ ଏହା ସେମାନଙ୍କର ଏକ ବିରାଟ ଭୁଲ ଈଶ୍ୱର ସେହି ଲୋକମାନଙ୍କୁ ସମର୍ଥନ କରନ୍ତି ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଧରି ବୁଲନ୍ତି ସେମାନଙ୍କୁ ନୁହେଁ ଯେଉଁମାନେ ଈଶ୍ୱରଙ୍କର ଧର୍ମଶାସ୍ତ୍ର ପଢ଼ନ୍ତି କେବଳ ସେମାନଙ୍କୁ ନୁହେଁ କିନ୍ତୁ ଯେଉଁମାନେ ଆଉ ସେଇ ବାକ୍ୟକୁ ପାଳନ କରନ୍ତି ସେମାନଙ୍କୁ ଆଉ ପ୍ରଭୁ ଆଉ ଖୋଜି ବୁଲନ୍ତି ରୋମିଓ ତାର ତିନି ଅଧ୍ୟାୟ ଏକ ଏବଂ ଦୁଇ ପଦରେ ପ୍ରେରିତ ପାଉଲ କହିଲେ ତେବେ ଜିହୁଦୀ ଲୋକର ବିଶେଷ କ'ଣ ସୁନତର ବା ଉପକାର କ'ଣ ସବୁ ପ୍ରକାର ବହୁତ ସର୍ବପ୍ରଥମେ ଈଶ୍ୱରଙ୍କର ବାକ୍ୟ ସେମାନଙ୍କଠାରେ ସମର୍ପିତ ହୋଇଥିଲା ଈଶ୍ୱରଙ୍କର ବାକ୍ୟ ପ୍ରଥମେ ସେମାନେ ପାଇଥିଲେ ଈଶ୍ୱରଙ୍କ ବିଷୟରେ ଜ୍ଞାନ ପ୍ରଥମେ ସେମାନେ ପାଇଥିଲେ ଈଶ୍ୱରଙ୍କର ଦତ୍ତ ବ୍ୟବସ୍ଥା ମଧ୍ୟ ପ୍ରଥମେ ସେମାନେ ପାଇଥିଲେ ତେବେ ପ୍ରେରିତ ପାଉଲ କହୁଛନ୍ତି ଯେ ସୁନତ ବିଧିର କୌଣସି ଉପକାର ନାହିଁ ବା ସେମାନଙ୍କର ଜାତି ଉପରେ ମଧ୍ୟ ସେମାନେ ମାନେ ଆକ୍ଷେପ କରି ପ୍ରେରିତ ପାଉଲ କହୁଛନ୍ତି ଯେ ସେମାନେ ଯେ ଯେହୁଦି ବଂଶର ଲୋକମାନେ ବା ଈଶ୍ୱରଙ୍କର ମନୋନୀତ ବଂଶ ସେଥିରେ ମଧ୍ୟ କିଛି ଗର୍ବ କରିବାର ବିଷୟ ନାହିଁ ଦ୍ୱିତୀୟ ଭୁଲ କଥା ପ୍ରେରି ପାଉଲ ଆଉ କୁହନ୍ତି ଯେ ସେମାନେ ଈଶ୍ୱରଙ୍କଠାରେ ଗର୍ବ କରନ୍ତି ଈଶ୍ୱରଙ୍କଠାରେ ଗର୍ବ କରନ୍ତି ମାନେ ଈଶ୍ୱରଙ୍କର ନାମକୁ ନେଇକି ଗର୍ବ କରନ୍ତି ସେମାନେ ଯେ ଈଶ୍ୱରଙ୍କୁ ଜାଣିଛନ୍ତି ବା ସେମାନଙ୍କର ଯେଉଁ ଗୋଟିଏ ପାର୍ଟିକୁଲାର ଗୋଟେ ଡକ୍ଟ୍ରିନ୍କୁ ସେମାନେ ବିଶ୍ୱାସ କରନ୍ତି ଗୋଟିଏ ବିଶ୍ୱାସ ମତକୁ ସେମାନେ ବିଶ୍ୱାସ କରନ୍ତି ସେଥି ନିମନ୍ତେ ସେମାନେ ନିଜକୁ ସୁରକ୍ଷା ମଣନ୍ତି ମୁଁ ସୁରକ୍ଷିତ କାରଣ ମୁଁ ଆଉ ଏଇ ସମ୍ପ୍ରଦାୟର ବା ଏଇ ଡକ୍ଟ୍ରିନ୍କୁ ମୁଁ ଫଲୋ କରୁଛି ଅନ୍ୟମାନେ ଆଉ ଅନ୍ୟ ପ୍ରକାର ଡକ୍ଟ୍ରିନ୍କୁ ଯାହାକୁ ବାଇବେଲ ସମର୍ଥନ କରେ ନାହିଁ আউ সেপ সে নিজক সুরক্ষিত মনন্তি যে মুাইট ডক্ট্রি বিশ্বাস করুচি এবং মু রাইট এক অন্তর্ভুক্ত। রন্তর্ভুক্ত আথি নিমন্তে আসে ভাবেন যে সে খসিযাইপার যদিও কাহি বিশ্বাস মতগুড় সঠিক বলি তার অর্থ নুহে যে তাহা আমার পরিত্রাণর কাজক পূর্ণ করব মোর হোক বিশ্বাস মত ঠিক থাই থাইপরে ମୁଁ ହୁଏତ ରାଇଟ୍ ଡକ୍ଟ୍ରିନ୍କୁ ହୁଏତ ବିଶ୍ୱାସ କରୁଛି କିନ୍ତୁ ସେହି ବିଶ୍ୱାସ ମୋତେ ପରିତ୍ରାଣ ଆଣିଦିଏ ନାହିଁ ସେଇ ମାନେ ଡକ୍ଟ୍ରିନ୍ ଉପରେ ବିଶ୍ୱାସ ମୋତେ ପରିତ୍ରାଣ ଆଣିଦିଏ ନାହିଁ ରବି ତାର ଦଶ ଅଧ୍ୟାୟ ଦୁଇରୁ ଚାରି ପଦରେ ପ୍ରେରିତ ପାଉଲ କୁହନ୍ତି କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ୟୋଗ ଅଛି ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି କିନ୍ତୁ ସେହି ଉଦ୍ୟୋଗ ଜ୍ଞାନଯୁକ୍ତ ନୁହେଁ ତେଣୁ ଈଶ୍ୱରଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱରଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି ଯେଉଁମାନେ ନିଜର ନିଜର ବିଶ୍ୱାସ ମତକୁ ନେଇକି ଗର୍ବ କରନ୍ତି ଯେ ମୁଁ ସେଇ ଈଶ୍ୱରଙ୍କୁ ମୁଁ ଉପାସନା କରୁଛି ଆଉ ତାକୁ ନେଇକି ଗର୍ବ କରନ୍ତି ପ୍ରେରିତ ପାଉଲ କହୁଛନ୍ତି ଯେ ସେମାନଙ୍କର ଉଦ୍ୟୋଗ ଭଲ ବିଷୟ ସେମାନେ ଉଦ୍ୟୋଗୀ ଅଟନ୍ତି କିନ୍ତୁ ସେମାନଙ୍କର ଉଦ୍ୟୋଗ ଜ୍ଞାନଯୁକ୍ତ ନୁହେଁ କାହିଁକି ଜ୍ଞାନଯୁକ୍ତ ନୁହେଁ କାରଣ ସେମାନେ ନିଜର ଧାର୍ମିକତାକୁ ଆଉ ସେଇ ମାନେ ବାହିକ ବିଷୟ ଗୁଡ଼ିକୁ କରିବା ଦ୍ୱାରା ସେମାନେ ଭାବନ୍ତି ଯେ ସେମାନେ ନିଜର ଧାର୍ମିକତାକୁ ସ୍ଥାପନ କରିବେ ଏବଂ ଈଶ୍ୱରଙ୍କର ଧାର୍ମିକତାର ଆଉ ପ୍ରୟୋଜନ ନାହିଁ ତୃତୀୟ ଭୁଲ ଆଉ ସେମାନେ କରନ୍ତି ସେମାନେ ଭାବନ୍ତି ଯେ ସେମାନେ ଈଶ୍ୱରଙ୍କର ଇଚ୍ଛା ଜାଣନ୍ତି ଦେ ନୋ ଗଡ଼ସ୍ ୱେଲ୍ ଅଠର ପଦର ଲେଖା ଅଛି ଆଉ ବ୍ୟବସ୍ଥାରୁ ଶିକ୍ଷା ପ୍ରାପ୍ତ ହୋଇ ତାହାଙ୍କ ଇଚ୍ଛା ଜାଣୁଅଛ ପୁଣି ଭଲ ମନ୍ଦର ପ୍ରଭେଦ ବୁଝୁଅଛ ସେମାନେ ଈଶ୍ୱରଙ୍କର ବାକ୍ୟ ଓ ଆଜ୍ଞା ଗୁଡ଼ିକ ସହିତ ଅତି ପରିଚିତ ସେମାନେ ଜାଣନ୍ତି ଈଶ୍ୱର କ'ଣ ଚାହାଁନ୍ତି ସେମାନେ ଭଲ ଓ ମନ୍ଦର ପ୍ରଭେଦ ମଧ୍ୟ ଜାଣନ୍ତି ସେଥିପାଇଁ ସେମାନେ ଭାବନ୍ତି ଈଶ୍ୱର ସେମାନଙ୍କୁ ସମର୍ଥନ କରିବେ ସେମାନେ ଏଇଠାରେ ମଧ୍ୟ ଗୋଟିଏ ଭୁଲ କରି ବସନ୍ତି ଯେ ଈଶ୍ୱରଙ୍କର ଇଚ୍ଛା ଜାଣିବା ଯଥେଷ୍ଟ ନୁହେଁ ତାଙ୍କ ଇଚ୍ଛା ମୁତାବକ ଆଚରଣ କରିବା ଅଧିକ ଶ୍ରେୟସ୍କର ଯେହେତୁ କଲ ତେତିଶର ତେତିଶ ଅଧ୍ୟାୟର ଏକତିରିଶରୁ ବତିଶ ପଦରେ ଯେହେତୁ କଲ୍ ଭାବବାଦୀ ସେ ଲେଖନ୍ତି ପୁଣି ସେମାନେ ଲୋକମାନଙ୍କ ପରି ତୁମ୍ଭ ନିକଟକୁ ଆସନ୍ତି ଓ ଆମ୍ଭ ଲୋକଙ୍କ ପରି ତୁମ୍ଭ ସମ୍ମୁଖରେ ବସନ୍ତି ଓ ତୁମ୍ଭ କଥା ଶୁଣନ୍ତି ମାତ୍ର ତାହା ପାଳନ କରନ୍ତି ନାହିଁ କାରଣ ସେମାନେ ମୁଖରେ ବହୁତ ପ୍ରେମ ଦେଖାନ୍ତି ମାତ୍ର ସେମାନଙ୍କର ଅନ୍ତକରଣ ସେମାନଙ୍କର ଲାଭର ଅନୁଗାମୀ ହୁଏ ଆଉ ଦେଖ ଯାହାର ମଧୁର ସ୍ଵର ଅଛି ଓ ଯେ ଉତ୍ତମ ରୂପେ ବାଦ୍ୟଯନ୍ତ୍ର ବଜାଇପାରେ ଏପରି ଲୋକର ଅତି ମନୋହର ଗୀତ ସ୍ୱରୂପ ତୁମ୍ଭେ ସେମାନଙ୍କର ନିକଟରେ ଅଟ କାରଣ ସେମାନେ ତୁମ୍ଭର କଥା ଶୁଣନ୍ତି ମାତ୍ର ତାହା ପାଳନ କରନ୍ତି ନାହିଁ ଅନେକି ହୁଏତ ଆମମାନଙ୍କ ମଧ୍ୟରୁ ଆଉ ଏଇ ପ୍ରକାର ଭୁଲ ଏକ ଧାରଣା ନେଇକି ହୁଏତ ଆମେ ଜୀବନଯାପନ କରୁଛୁ ଯେ ମୁଁ ଈଶ୍ୱରଙ୍କର ଇଚ୍ଛାକୁ ମୁଁ ଜାଣିଛି ମୁଁ ଈଶ୍ୱରଙ୍କର ବ୍ୟବସ୍ଥାକୁ ମୁଁ ଜାଣିଛି ଈଶ୍ୱରଙ୍କୁ ମଧ୍ୟ ମୁଁ ଜାଣିଛି କିନ୍ତୁ ସେଗୁଡ଼ିକ ମଧ୍ୟ ଆମକୁ ରକ୍ଷା କରିପାରିବ ନାହିଁ ଚତୁର୍ଥ ବିଷୟ ଆମେ ଦେଖୁଛୁ ପ୍ରେରିତ ପାଉଲ କହିଲେ ଯେ ଦେପ୍ରୁଭ୍ ବେଟର୍ ଥିଙ୍ଗ୍ସ୍ ଇନ୍ ଲାଇଫ୍ ସେମାନେ ନିଜ ଜୀବନରେ ଉତ୍ତମ ବିଷୟ ସବୁ ମନୋନୀତ କରନ୍ତି ସେ ଅଠର ପଦରେ त्यो जे केवल ईश्वरको इच्छा जाँदै ता नु किन भल मन्दर प्रभेद जाँति भल मन्दर प्रभेद जाँतिपी ईश्वरसी समर्थन कति पनि भावी अनेक जीवन उत्तम विषय गुडिक आउँदापेष्टा कति आउने जे मो जीवन केही उत्तम है पारे किंतु अनेक समय उत्तम विषय निज जीवन আনি আনিপার না দেখিপার না বা তা গ্রহণ করেপার নাহি। ভালো ও মন্থর প্রভেদ জাণা সত্ত্বে ভালো বিষয় কু নিজ জীবন গ্রহণ করা কষ্ট কষ্টকর হয়ে পড়ে প্রথম জোহর তার অঠর পদে জোহন দেখে হে বৎসণ আস আমানে বাক্যরে কি জিভারে প্রেম নকরি কাজে ও সত্যরে প্রেম করু সেকর পঞ্চম ভুল কথা আের পা কুহতি যে সেই ঈশ্বরকর বাক্যর শিক্ষা লাভ করে অনেক দে আর্ট গডস ওয়ার্ড সেই অঠর পদরে আউ ব্যবস্থার শিক্ষা প্রাপ্ত হয়ে তাহা জছ ব্যবস্থার সে শিক্ষা প্রাপ্ত হয়েছেন অনেক লোক আই সুযোগ পাই সে পিতামাতা বিহীন ବା ପରିବାର ବିହୀନ ଭାବରେ ହୁଏତ ସେମାନେ କଟେଇଛନ୍ତି ବା ଅନେକ ଲୋକ ଏଇଭଳି ପରିବାର ଜନ୍ମଗ୍ରହଣ କରିଛନ୍ତି ଯେଉଁମାନଙ୍କର ପିତାମାତା ଧାର୍ମିକ ନୁହନ୍ତି ଈଶ୍ୱରଙ୍କୁ ଜାଣନ୍ତି ନାହିଁ ତେଣୁ ବାଲ୍ୟ ଅବସ୍ଥାରୁ ସେମାନଙ୍କର ଜୀବନ ମନ୍ଦତାରେ ହିଁ ଆଉ ଆରମ୍ଭ ହୋଇଛି ଆଉ ମନ୍ଦତାର ଜୀବନଯାପନ ସେମାନେ କରିଆସୁଛନ୍ତି ଈଶ୍ୱର କିଏ ବା ଉତ୍ତମ ବିଷୟ ଗୁଡ଼ିକ କ'ଣ ଆଉ ସେମାନଙ୍କର ଜୀବନରେ ତାହା କେବେ ପାଇନାହାନ୍ତି ହୁଏତ ଆପଣ ହୁଏତ ବାଲ୍ୟ ଅବସ୍ଥାରୁ ପ୍ରଭୁ ଆପଣଙ୍କୁ ସୁଯୋଗ ଦେଲେ ଯେ ବାଲ୍ୟ ଅବସ୍ଥାରୁ ଈଶ୍ୱରଙ୍କ ବିଷୟରେ ଆପଣ ଶିକ୍ଷିତ ହେଲେ ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା ପାଇଁ ଆଉ ଆପଣ ସୁଯୋଗ ପାଇଲେ ଆଉ ଈଶ୍ୱରଙ୍କର ବାକ୍ୟରେ ଯାହା ଲେଖା ଅଛି ତାକୁ ମଧ୍ୟ ସମର୍ଥନ କରିବା ପାଇଁ ମଧ୍ୟ ଆପଣ ସୁଯୋଗ ପାଇଛନ୍ତି କିନ୍ତୁ ତାର ମାନେ ନୁହେଁ ଯେ ଯେହେତୁ ଆପଣ ଆଉ ଏ ପ୍ରକାର ଏକ ପରିବେଶରେ ଜନ୍ମଲାଭ କରିଛନ୍ତି ବା ବଢ଼ିଛନ୍ତି ଯେ ସେଥିପାଇଁ ଆପଣ ଯେ ଖସିଯିବେ ତାହା ନୁହେଁ ଜିରିମିୟ ବତିଶ ଅଧ୍ୟାୟର ତେତିଶ ପଦରେ ଜିରିମିଓ କୁହନ୍ତି ସେମାନେ ଆମ୍ଭ ପ୍ରତି ମୁଖ ନ ଫେରାଇ ପିଠି ଫେରାଇ ଅଛନ୍ତି ଆଉ ଆମ୍ଭେ ସେମାନଙ୍କୁ ଶିକ୍ଷା ଦେଲେ ହିଁ ପ୍ରଭାତରେ ଉଠି ଶିକ୍ଷା ଦେଲେ ହିଁ ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ମନୋଯୋଗ କରିନାହାନ୍ତି ପ୍ରେରିତ ପାଉଲ ଏଫ୍ଇସି ମଣ୍ଡଳୀକୁ କହିଲେ ଚାରି ଅଧ୍ୟାୟ କୋଡ଼ିଏରୁ ବାଇଶ ପଦରେ କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାରେ ଶିକ୍ଷା କରିନାହଁ ତୁମ୍ଭେମାନେ ତ ତାହାଙ୍କ ବିଷୟ ଶୁଣିଅଛ ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ ଅର୍ଥାତ୍ ତୁମ୍ଭେମାନେ ତୁମାନଙ୍କ ଆମ୍ଭେମାନେ ଥରେ ଅର୍ଥାତ୍ ତୁମ୍ଭେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକ ଅଧିକ ଭ୍ରଷ୍ଟ ହେଉଅଛି ତାହାକୁ ପରିତ୍ୟାଗ କରିବାକୁ ଅନେକ ଈଶ୍ୱରଙ୍କ ବିଷୟରେ ଜାଣିଛନ୍ତି ଅନେକ ଈଶ୍ୱରଙ୍କର ଧର୍ମଶାସ୍ତ୍ରକୁ ଜାଣିଛନ୍ତି ଏବଂ ଅନେକ ଜାଣିଛନ୍ତି ଭଲ ଏବଂ ମନ୍ଦର ପ୍ରଭେଦକୁ ଜାଣିଛନ୍ତି ଆଉ ସେମାନେ ମଧ୍ୟ ସୁଯୋଗ ପାଇଛନ୍ତି ଯେ ସେମାନଙ୍କ ବାଲ୍ୟ ଅବସ୍ଥାରୁ ଈଶ୍ୱରଙ୍କ ବିଷୟରେ ଅନେକ କଥା ସେମାନେ ଶିଖିଛନ୍ତି ଧର୍ମଶାସ୍ତ୍ରରୁ ଅନେକ କଥା ସେମାନେ ଶିଖିଛନ୍ତି ତଥାପି ପ୍ରଭୁ କହିଲେ ଯେ ସେମାନେ ଆମ୍ଭ ପ୍ରତି ମୁଖ ଫେରେଇନାହାନ୍ତି ପିଠି ଫେରାଇଛନ୍ତି ସେମାନେ ସେମାନଙ୍କୁ ଶିକ୍ଷା ଦିଆଯାଇଛି ପ୍ରଭାତରୁ ଉଠି ସେମାନେ ଶିକ୍ଷା ପାଇଛନ୍ତି ତଥାପାଇଁ ତଥାପି ଶିକ୍ଷାରେ ସେମାନେ ମନୋଯୋଗ କରିନାହାନ୍ତି ପ୍ରେରିତ ପାଉଲ ସେଥିପାଇଁ ଏଫ୍ସି ମଣ୍ଡଳୀକୁ ଲେଖିଲେ ତୁମମାନେ ଖ୍ରୀଷ୍ଟଙ୍କୁ ଏଇ ପ୍ରକାରରେ ତୁମେ ଶିକ୍ଷା ଲାଭ କରିନାହ ତୁମେ ସେମାନଙ୍କ ବି ଖ୍ରୀଷ୍ଟଙ୍କ ବିଷୟରେ ଶୁଣିଲ ସତ୍ୟ ସମ୍ବନ୍ଧର ସତ୍ୟକୁ ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ମଧ୍ୟ ତାହାଙ୍କର ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ তার অর্থ হচ্ছে যে জনে যদি শিক্ষিত হয়েছি যে সে পুরাতন বিষয় কু সে পরিত্যাগ করে এবং বাক্যের যা লিখিত আছে তা আচরণের বদলাই দিয়ে তার আচরণের সেই সব দেখা যা প্রভুকর বাক্যের লেখা হয়েছে ষষ্ঠ ভুল আউ সেই যুতী মানুষের লাটা হোচি দে আর্ গাইড টু দ্য ব্লাইন্ড ସେମାନେ ଅନ୍ଧର ପଥ ପ୍ରଦର୍ଶକ କୋଡ଼ିଏ ପଦ ଲେଖା ଅଛି ଯଦି ତୁମ୍ଭେ ଆପଣାକୁ ଅନ୍ଧର ପଥ ପ୍ରଦର୍ଶକ ଅନ୍ଧକାରବାସୀଙ୍କର ଆଲୋକ ମୂର୍ଖର ସଂସ୍କାରକ ଓ ଶିଶୁମାନଙ୍କର ଶିକ୍ଷକ ବୋଲି ବିଶ୍ୱାସ କରୁଅଛ ତାର ଅର୍ଥ ହେଉଛି ଯେ ସେମାନେ ଚିନ୍ତା କରନ୍ତି ଯେ ମନୁଷ୍ୟ କେବଳ ଧର୍ମ କର୍ମ ଦ୍ୱାରା ଈଶ୍ୱରଙ୍କୁ ଜାଣିପାରିବ ଏବଂ ନିଜର ଧର୍ମକର୍ମ ବଳରେ ସେ ଈଶ୍ୱରଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବ ଏବଂ ଯେଉଁମାନେ ଧର୍ମକର୍ମ କରନ୍ତି ନାହିଁ ସେମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ତାର ଅର୍ଥ ସେମାନେ ବର୍ତ୍ତମାନ ମଧ୍ୟ ଅନ୍ଧ ଆଉ ସେ ଅନ୍ଧମାନଙ୍କୁ ଆଉ ଏଇ ଯେହେତୁମାନେ ଭାବୁଥିଲେ ଯେ ଆମମାନେ ଯେହେତୁ ଈଶ୍ୱରଙ୍କୁ ଜାଣିଛୁ ଆମମାନେ ଯେହେତୁ ବ୍ୟବସ୍ଥାକୁ ଜାଣିଛୁ ଆଉ ଆମମାନେ ସେଇ ଅନ୍ଧମାନଙ୍କର ପଥ ପ୍ରଦର୍ଶକ ଆଉ ସେମାନେ ମନଜ ମାନେ ମାନେ ମନେ ମନେ ଭାବନ୍ତି ଯେ ସେମାନେ ଅନ୍ଧମାନଙ୍କର ପଥ ପ୍ରଦର୍ଶକ ଆଉ ଅନ୍ୟମାନଙ୍କ ନିମନ୍ତେ ସେମାନେ ଦୃଷ୍ଟାନ୍ତ ସ୍ୱରୂପ ଅଟନ୍ତି ଆଉ ସେଥିପାଇଁ ସେମାନଙ୍କର କଣ୍ଟାକ୍ଟରେ ଯେଉଁମାନେ ଆସିବେ ସେମାନେ ଈଶ୍ୱରଙ୍କୁ ଜାଣିବାର ସୁଯୋଗ ପାଇବେ ଯିଶୁ ସେହିପରି ଲୋକମାନଙ୍କୁ କହିଲେ ମାଥି ଓ ପନ୍ଦର ଅଧ୍ୟାୟର ଚଉଦ ପଦରେ ସେମାନଙ୍କୁ ଛାଡ଼ିଦିଅ ସେମାନେ ଅନ୍ଧମାନଙ୍କର ପଥ ପ୍ରଦର୍ଶକ ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ ତେବେ ଉଭୟ ଖାତରେ ପଡ଼ିବେ ଜଣେ ଅନ୍ଧ ଆଉ ଗୋଟିଏ ଅନ୍ଧକୁ କିଭଳି ବାଟ ଦେଖାଇ ପାରିବ ସପ୍ତମ ଭୁଲ ଆଉ ପ୍ରେରିତ ପାଉଲ୍ ଏଠାରେ କହୁଛନ୍ତି ଦେର୍ ଲାଇଟ୍ ଟୁ ଦୋଚ୍ ଇନ୍ ଡାର୍କନେସ୍ ସେମାନେ ଅନ୍ଧକାରବାସୀଙ୍କର ଆଲୋକ ଶୁଣିବା ପାଇଁ କେତେ ମଜା ଲାଗୁଛି ଭଲ ଲାଗୁଛି ଯେ ଜଣେ ଅନ୍ଧକାରରେ ଥିବା ଲୋକଙ୍କୁ ଆଉ ଏମାନେ ଆଲୁଅ ଦେଖାଉଛନ୍ତି କୁଡ଼ିଏ ପଦରେ ଯଦି ତୁମ୍ଭେ ଆପଣଙ୍କୁ ଅନ୍ଧର ପଥ ପ୍ରଦର୍ଶକ ଅନ୍ଧକାରବାସୀଙ୍କର ଆଲୋକ माने निजे आलो अन्ति मन सि अन्धकार लोक म जे आलोक स्वरूप ता मन मन भावी धर्म जगतर ज्योति जोति मात्र म जीशुख्रीष्ट अटंती जीशु कहिले म जगतर ज्योति जो न अध्यायर एकचालिस पदरे आउ जीशु कहिले যেসব সেমানু কহলে যদি অন্ধ হয়ে থ তাহলে তোমার পাপ নথ কিন্তু আমাদের দেখুছু এবার কো অছ তোমান পাপ রুছি প্রকাশিত তিনির সতরপদ লেখা আছে তুম্ভে কু আছ মুী মোর বহুত সম্পত্তি অহর কৌশি অভাব না মাত্র তুম্ভে যে দুর্ভাগা দিনহীন দরিদ্র অন্ধ ও উলঙ্গ জাণ না যে ভাবু অন্য কু বাট দেখ নিমন্তে সে যে অন্ধ সে অন্ধারে অনেক জাঁতি না সে নিমন্তে যীশু আউ সেই মানুষ কহিলে যে তুমি মনে মনে কৌচ যে আমি ধনী মহুত সম্পত্তি অনেক কোণস অভাব না কিন্তু সেমান অনুযোগ কলে তুম্ভে দুর্ভাগা দিনহীন দরিদ্র অন্ধ ও উলঙ্গ উলঙ্গে জ अष्टम अष्टमले आम देखुछु दे आर् इन्स्ट्रक्टर अफ द अफ् द फुलिस कुडे पदले पुनी मूर्खर संस्कारक संस्कारकै लेखा छी मूर्खर अर्थ हला जो मानकर चिंता करिवार शक्ति नाही बा आगे आवेग विहीन ओ जो मानकर दिग्दर्शन नाही जो म दिग्दर्शन हेबो नाही जो मानकर जीवन रे कोनोसी उद्देश्य नाही

ଏଣୁ ଯେ ଆପଣକୁ ସ୍ଥିର ବୋଲି ମନେକରେ ସେ ଯେପରି ପତିତ ନହୁଏ ଏଥି ନିମନ୍ତେ ସେ ସାବଧାନ ହେଉ ହିତପଦେଶ ଅଠେଇଶର ଛବିଶ ପଦରେ ଲେଖା ଅଛି ଯେ ଆପଣା ଅନ୍ତଃକରଣରେ ନିର୍ଭର ରଖେ ସେ ମୂର୍ଖ ମାତ୍ର ଯେ ଜ୍ଞାନରେ ଚାଲେ ସେ ରକ୍ଷା ପାଇବ ମୂର୍ଖମାନଙ୍କୁ ଶିକ୍ଷା ଦେବା ବଦଳେ ନିଜକୁ ଶିକ୍ଷା ଦେବାର ଆବଶ୍ୟକ ରହିଛି ଆଉ କେଉଁମାନେ କରୁଛନ୍ତି ना जो निज उपरे निर्भरशील निजर धर्म कर्म उप निर्भरशी आउने कथा भावी नव प्रकार भुल आ प्रेरित पाउल एठ कहिले शिशुन शिक्षक कुदले से शिशुन शिक्षक बोली विश्वास गरुछ यार अर्थ हौ जो म अपरिपक्व इमेच्युर्ड बा नूतन विश्वासी म आउनु ଆଉ ଏମାନେ ଭାବୁଛନ୍ତି ଯେ ଆମେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆଉ ଆମମାନଙ୍କର ଯୋଗ୍ୟତା ରହିଛି ଅନ୍ୟ ବାକ୍ୟରେ କହିବା ପାଇଁ ଗଲେ ଅନ୍ୟମାନଙ୍କ ଅପେକ୍ଷା ସେମାନେ ଈଶ୍ୱରଙ୍କ ବିଷୟରେ ଯେ ପରିପକ୍ୱ ତାକୁ ସେମାନେ ପ୍ରମାଣ କରିବା ପାଇଁ ଚାହାନ୍ତି ଜିସାଏ ଅଣତିରିଶ ଅଧ୍ୟାୟର ତେର ପଦରେ ଜିସାଏ ଭାବାଦୀ କହିଲେ ଆହୁରି ପ୍ରଭୁ କହିଲେ ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ও ওষাধারে আভর সম্মান করতে মাত্র সে আপনা আপনা অন্তকরণ আভঠার দূরের রক্ষি ও আভ বিষয়ক সেমান যে ভয় তাহা মনুষ্য ঠার শিক্ষিত আজ্ঞা অটে ঈশ্বরক সে ভয় করছেন বলি লোক মানে হুয়ে ভাবু বা সে ভাবুখানে কিন্তু প্রভু কে যে সে ভয় একচু সে শিখি বা ভয় দে আর্ টট হাউ টু ফিয়ার গড କିନ୍ତୁ ପ୍ରକୃତରେ ଈଶ୍ୱରଙ୍କ ପ୍ରତି ଭୟ ନିଜର ଅନ୍ତକରଣରେ ସେମାନଙ୍କର ନାହିଁ ସେମାନେ ମୁଖରେ ଓଷ୍ଟାଧାରରେ ସମ୍ମାନ କରନ୍ତି କିନ୍ତୁ ଅନ୍ତକରଣରେ ଆଉ ଗୋଟିଏ ବିଷୟ ରହିଛି ସେମାନଙ୍କର ଆଉ ଏହି ବାକ୍ୟକୁ ଯୀଶୁ ମାର୍କ ତାର ସାତ ଅଧ୍ୟାୟର ଛ ପଦରେ ଆଉ ସେ ସେମାନଙ୍କୁ କହିଲେ ରେ କପଟି ମାନେ ଯିଶା ତୋମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବ ଆଣି କହିଅଛନ୍ତି ଯେପରି ଲେଖା ଅଛି ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି କିନ୍ତୁ ସେମାନଙ୍କ ହୃଦୟ ଆମ୍ଭ ଠାରୁ ଦୂରରେ ଥାଏ ସେମାନେ ହୁଏତ ଶିକ୍ଷକ ବୋଲି ହୁଏତ ଭାବନ୍ତି ଅନ୍ୟର ପଥ ପ୍ରଦର୍ଶକ ବୋଲି ଭାବନ୍ତି ବା ଅନ୍ୟମାନଙ୍କର ଦୃଷ୍ଟାନ୍ତ ସ୍ୱରୂପ ବୋଲି ହୁଏତ ଭାବନ୍ତି କିନ୍ତୁ ସେମାନେ ସେପରି ନୁହନ୍ତି ଦଶମରେ ଏବଂ ଶେଷରେ ଶେଷ ଭୁଲଟା ଆମେ ଦେଖୁଛୁ ଦେ ହ୍ୟାଭ୍ ଦ ଲଭ୍ ଅଫ୍ ଗଡ଼୍ ସେମାନଙ୍କ ନିକଟରେ ଈଶ୍ୱରଙ୍କର ବ୍ୟବସ୍ଥା ଅଛି ଈଶ୍ୱରଙ୍କର ବାକ୍ୟ ସେମାନଙ୍କଠାରେ ଅଛି ସେ ଉଣେଇଶ ପଦରେ ଆଉ ବ୍ୟବସ୍ଥାରେ ଯେଉଁ ଜ୍ଞାନ ଓ ସତ୍ୟ ବାସ୍ତବରେ ନିହିତ ଅଛି ତାହା ପାଇଥିବାରୁ ସେମାନେ ଯେହେତୁ ଈଶ୍ୱରଙ୍କର ବାକ୍ୟକୁ ପାଇଛନ୍ତି ଈଶ୍ୱରଙ୍କ ବ୍ୟବସ୍ଥାକୁ ପାଇଛନ୍ତି ଆଉ ସେ ବ୍ୟବସ୍ଥାରେ ଯେ ଜ୍ଞାନ ଅଛି ଏବଂ ସତ୍ୟତା ରହିଛି ଆଉ ସେଥି ନିମନ୍ତେ ସେମାନେ ଏହିସବୁ ଗର୍ବର କଥା କୁହନ୍ତି ଯେହୁଦୀମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି ଈଶ୍ୱରଙ୍କର ବାକ୍ୟ ସତ୍ୟ ଜାଣିବା ନିମନ୍ତେ ପାଖରେ ସୁଯୋଗ ଅଛି କିନ୍ତୁ ହାତରେ ଧର୍ମଶାସ୍ତ୍ର ରଖି ବାକ୍ୟକୁ ଜାଣିବା ଦ୍ଵାରା ଜଣେ ଶିକ୍ଷକ ହୋଇପାରିବ ବୋଲି ଭାବିବା ଯଥେଷ୍ଟ ନୁହେଁ ଯେଉଁମାନେ ଧର୍ମଶାସ୍ତ୍ରକୁ ଜାଣନ୍ତି ଓ ତଦନୁସାରେ ଆଚରଣ କରନ୍ତି ସେମାନଙ୍କୁ ହିଁ ଈଶ୍ୱର ଗ୍ରହଣ କରନ୍ତି ଓ ବ୍ୟବହାର କରନ୍ତି ଆପଣଙ୍କ ପାଖରେ ହୁଏତ ବାଇବେଲ ଅଛି ଧର୍ମଶାସ୍ତ୍ର ହୁଏତ ପାଖରେ ରଖିଛନ୍ତି ତାକୁ ହୁଏତ ପଢ଼ୁଛନ୍ତି ହୁଏତ ଧର୍ମଶାସ୍ତ୍ରକୁ ହୁଏତ ଜାଣିଛନ୍ତି ମୁଖସ୍ଥ କରିଛନ୍ତି କିନ୍ତୁ ତାହା ଆପଣଙ୍କ ପାଇଁ ଯଥେଷ୍ଟ ନୁହେଁ କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଯାହା ଲେଖା ଅଛି ତଦନୁସାରେ ଯଦି ଆପଣ ଯଦି କାର୍ଯ୍ୟରେ ତାକୁ ଲଗେଇବେ ପାଳନ କରିବେ ତାହେଲେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ ଏବଂ ଆପଣଙ୍କର ଜୀବନରେ ମଧ୍ୟ ସେ ସନ୍ତୁଷ୍ଟ ହେବେ ମାଥ୍ୟୁ ତେଇଶ ଅଧ୍ୟାୟର ତେଇଶ ପଦରେ ଯିଶୁ କହିଲେ ହାଇ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସିମାନେ କାରଣ ତୁମେମାନେ ପୋଦିନା ପାନମହୁରି ଓ ଜିରାର ଦଶ ମାଂସ ଦେଇଥାଅ ଆଉ ବ୍ୟବସ୍ଥାର ଗୁରୁତର ବିଷୟଗୁଡ଼ିକ ନ୍ୟାୟ ବିଚାର ଦୟା ଓ ବିଶ୍ୱାସ ଏହା ସହ ସବୁ ପରିତ୍ୟାଗ କରିଅଛ କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ ଯାହା ପାଳନ କରିବା କଥା ତାହା ପାଳନ କରୁନାହାନ୍ତି କିନ୍ତୁ ଯାହା ପାଳନ ନ କଲେ ମଧ୍ୟ ଚଳିବ ସେଗୁଡ଼ିକ କିନ୍ତୁ ପାଳନ କରି ଚାଲିଛନ୍ତି କ'ଣ ସେମାନେ ପାଳନ କରୁଛନ୍ତି ରୀତିନୀତି ଧର୍ମ କର୍ମ ସେମାନେ କରୁଛନ୍ତି ଦଶମାଂଶ ଦେବା ସବୁର ଦଶମାଂଶ ଦେବା କିନ୍ତୁ ବ୍ୟବସ୍ଥାରେ ଯେଉଁ ଗୁରୁତର ବିଷୟ ଗୁଡ଼ିକ ଲେଖା ହେଇଛି ନ୍ୟାୟ ବିଚାର କରିବା ଦୟା ଦେଖେଇବା ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ଏସବୁକୁ ସେମାନେ ପରିତ୍ୟାଗ କରିଅଛନ୍ତି প্রেরিত অধ্যায়ে সতাইশ পদরে লেখা আছে কারণ এই লোক হৃদয় জড় সে কানরে কষ্টরে শুনিলে ও আপনা আপনা আখি বুঝলে যেপর সে আখিরে দেখবে না ও কানরে শুণবে না আদয়ের বুঝবে না পুঁ ফেরিয়ে আসবে না আম্ভে সেমান সুস্থ করব না দ্বিতীয় তিমতি তিন পাঁচ পদে প্রেরিত পাউল এ প্রকার লোক মানুষ কহত সে ভক্তি ভেক ধরেন

पढिप्वाई लाग पजिटिभ सकारात्मक विषय ईश्वर विश्वास ईश्वर वाक्यको जाँदा ईश्वरको म धर्मकर्म वाक्य वाक्य वाक्यको बुझा एगुडिक सब भए विषय अन्ध म पथ प्रदर्शक सब भए विषय अन्य म शिक्षा दबा सब भन् विषय ता के मै जदि है परे खाली खालिथे କିନ୍ତୁ ସତ୍ୟ ଈଶ୍ୱରଙ୍କୁ ଯଦି ଜାଣିବେ ନାହିଁ ଖାଲି ବାକ୍ୟ ପଢ଼ିବେ କିନ୍ତୁ ବାକ୍ୟରେ ଲିଖିତ ବିଷୟ ଗୁଡ଼ିକ ଯଦି ଆପଣଙ୍କର ଜୀବନରେ ଦେଖାଯାଉନଥିବ ତାହେଲେ ଆପଣ ଗୋଟିଏ ଭୁଲ ରାସ୍ତାରେ ଚାଲିଛନ୍ତି ଅନ୍ୟକୁ ପଥ ଦେଖଉଛନ୍ତି କିନ୍ତୁ ନିଜେ ଅନ୍ଧ ଆଉ ଅନ୍ଧ ହୋଇକରି ଆଉ ଅନ୍ୟ ଜଣଙ୍କୁ କେମିତି ପଥ ଦେଖେଇବେ ପ୍ରଭୁଙ୍କ ବାକ୍ୟକୁ ପଢ଼ିବା ପ୍ରଭୁଙ୍କ ବାକ୍ୟରେ ଲେଖାଥିବା ବିଷୟକୁ ପାଳନ କରିବା ଈଶ୍ୱରଙ୍କର ବାକ୍ୟକୁ ବୁଝିବା ଏବଂ त्यही वाक्य र ईश्वर विश्वास गरेको ताहि प्रकृत धर्म कि धर्मकर्म नै जिश्वरू सइड लन गरिद ता धर्मकर्म नुहेँ अब सही कथा प्रेरित पावलीठ त खाइपार ईश्वरको विचार आउ त निकटले प्रज्वलित तत्तर दबार आउ बाट पाव नै कारण त व्यवस्था सबै जाच व्यवस्था हातले अझ ईश्वर जाच तथापि ईश्वरको विश्वास गरुना भक्तिर बेस धर्छ कु अस्वीकार गरौँ बैबेल् है त विश्वास गरु बाइबल बैबेल लिखित विषय गुडिक सबै आज है ता, ता सब असम्भव प्रभु कार्य तारे नै सही समय गरुले कि आज हो त भेक धरिचु कि तर शक्तिको ଅସ୍ୱୀକାର କରୁଛୁ ପ୍ରଭୁ କରନ୍ତୁ ଯେ ଏପରି ଆମେ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରିବା କେବଳ ଈଶ୍ୱରଙ୍କୁ ବିଶ୍ୱାସ କରିବା ତାଙ୍କର ବାକ୍ୟକୁ ଅଧ୍ୟୟନ କରିବା ଆଉ ସେ ବାକ୍ୟକୁ ପାଳନ କରିବା ଆସନ୍ତୁ ପ୍ରାର୍ଥନା କରିବା ପ୍ରେମମୟ ସ୍ୱର୍ଗବାସୀ ପିତା ଧନ୍ୟବାଦ ଦେଉଛୁ ତୁମେ ଆଜି ଆଉଥରେ ଏମାନଙ୍କୁ ବାକ୍ୟ ଦ୍ଵାରା କଥା କହିଛ ଯେତେ ଜଣ ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି ଶୁଣିବେ ସେ ପ୍ରତ୍ୟେକଙ୍କର ଅନ୍ତରେ ତୁମେ କାର୍ଯ୍ୟ କର ଯେପରି ଏମାନଙ୍କର ବାହିକ ଧର୍ମ କର୍ମ ତାହା ସାର ନୁହେଁ ତାହା ମାନଙ୍କୁ ରକ୍ଷା କରିବା ପାଇଁ ଯଥେଷ୍ଟ ନୁହେଁ କିନ୍ତୁ ପ୍ରକୃତ ଈଶ୍ୱରଙ୍କୁ ଜାଣିବା ହିଁ ପ୍ରଭୁ ଧର୍ମ ଆଉ ଯିଏ ପ୍ରକୃତ ଈଶ୍ୱରଙ୍କୁ ଜାଣେ ଆଉ ସେ ତାଙ୍କର ଲିଖିତ ବାକ୍ୟକୁ ମଧ୍ୟ ସେ ପାଳନ କରେ ଆଉ ସେ ବାକ୍ୟକୁ ମଧ୍ୟ ବିଶ୍ୱାସ କରେ ପ୍ରିୟ ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଉ ସେଇ ସଦ୍ବୁଦ୍ଧି ସଦ୍ ଜ୍ଞାନ ତୁମେ ପ୍ରଦାନ କର ଯେପରି ସେମାନେ ଈଶ୍ୱରଙ୍କୁ ଜାଣିବେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ସବୁ ମହିମା ଗୌରବ ତୁମକୁ ଦେଇ ଯିଶୁଙ୍କ ନାମରେ ମାଗିଲୁ Aamen. Samaston kuin prohuasilä, että korontuu. Tänne vaan. Käte menit.